ପୁରୋ ଯୋ ବିଧାୟକ ଶ୍ରୀମତୀ ଗୀତା ସମୋଦର ଉପସ୍ଥିତ ଭାଇ ମାନେ ମା ମାନେ ବୟନ ମାନେ ସମସ୍ତଙ୍କୁ ପ୍ରେସ ମିଡିଆ ଭାଇ ମାନଙ୍କୁ ସମସ୍ତଙ୍କୁ ମୋର ନୂଆବର୍ଷର ଶୁଭେଚ୍ଛା ଅଭିନନ୍ଦନ ଆଜିର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ ଜାତୀୟ ଚ୍ୟାନେଲରେ ସର୍ଭେରେ ସାରା ଭାରତରେ ଲୋକପ୍ରିୟ ଏବଂ ଏକ ନମ୍ବର ସର୍ଭେରେ ହେଇଛନ୍ତି ସେଥିଲାଗି ତାଙ୍କୁ ଧନ୍ୟବାଦ ଆମର ଦେବାର ଲାଗି ଆମର ଓଡ଼ିଶାବାସୀଙ୍କୁ ବରପାଲିବାସୀଙ୍କୁ ବିଜେପୁରବାସୀଙ୍କୁ ସବୁଆଡ଼େ ଯେନ୍ 4.5 କୋଟି ଜନତା ମାନେ ତାଙ୍କୁ ଭଲ ପାଉଛନ୍ ସେମାନଙ୍କୁ ଧନ୍ୟବାଦ ବିଶେଷ କରି ଆଜି ଦିନରେ ଆମର ବରଗଡ଼ କିଛି ଦିନ ତଳେ ଛାତ୍ର ଯୁବ ମିଟିଂ ହେଉଥିଲା ସେନ ମୁଁ କହୁଥିଲି ମାନ୍ୟବର ରୀତା ସାହୁ ବୈଶ୍ୟ ଇନ ଆମର ବିଜେପୁର ବରପାଲି ଗାସିଲେଟ ସେ ଲେଖିକିରି ଦେଇଥିଲେ ପ୍ରତ୍ୟେକ ଗାଁକେ କେନ୍ତାକିରି ୱାଟର ସପ୍ଲାଇ ହେବା ଜଳ ଯୋଗାଣ ହେବା ମା ମାନେ କେନ୍ତାକିରି ମାନେ ପାନ ନେଇଯିବାର କି ନା ପଡେ ଦୁରିଆକେ ଏବଂ କ୍ୟାବିନେଟରେ ଯେତେବେଳେ ପାସ୍ ହେଲା ଆଗରୁ ମୋତେ ମୁଖ୍ୟମନ୍ତ୍ରୀ ଯେହେତୁ ଆମର ଅଞ୍ଚଳର ପାସ୍ ହେଲା ଡାକିକିରି ମୋ ସାଙ୍ଗେ କଥା ହଉଥିଲେ ମିଟିଂ ଆଗରୁ ଏବଂ ମିଟିଂ ସରିଗଲା ଆମର ବିଜେପୁର ବରପାଲି ବ୍ଲକ ବିଜେପୁର ବ୍ଲକ ଗାସିଲେଟ ବ୍ଲକ 540 କୋଟି ଟଙ୍କା ସେନ ଆଲୋଚନା ହେଲା କେନ୍ ବାଟୁ ପାନ ହେବା କାଣା ହେବା ମୁଁ ବୋଲି ଆଜ୍ଞା ଯେନ୍ ବାଟୁ ଆସବା ସେମାନଙ୍କୁ ବି ଦେଇଦେଲେ ଭଲ ହେତା କଥା ବିରା ଭେଡ଼ାନ ବରଗଡ଼ି ବାଟୁ ହେଇକି ପାନ ଯେହେତୁ ଆସବା ସେଟାକି ବି ରାଜି ଯାଇକି 200 କୋଟି ଅତ୍ୟାତ 750 କୋଟି କ୍ୟାବିନେଟରେ ପାସ୍ ହେଲା ପାସ୍ ହେଇ ସାରିଲା ମୁଖ୍ୟମନ୍ତ୍ରୀ ସେନୁ ମାନେ ଫସିଲେ କି ମୋତେ ଆମର କ୍ୟାବିନେଟ ମନ୍ତ୍ରୀ ମାନେ 4-5 ଜଣ କହିଲେ ବହୁତ ହୁସିଆର ହବ ସବୁ ବିଜେପୁରକେ ବରଗଡ଼ ଜିଲ୍ଲାକେ ପଇସା ନେଇଯିବ ସବୁ କହିଲେ ମୁଁ ସେନ ଉଦାହରଣ ଦେଇଥିଲି ବିଜେ ବରଗଡ଼ ମିଟିଂ ସେ କଥା କହିଥିଲି ମୁଇଁ ଆଜି ବି କଥା କହୁଛେ ଏନ ମା ମାନେ ଅଛନ୍ ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀ ଏବଂ